କଟକରେ ଡ୍ରେନ୍ ନିର୍ମାଣ ବେଳେ ଅଘଟଣ, ପାଚେରୀ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି କଟକ ପଟାପଲା ଅଞ୍ଚଳର ଶଙ୍କରୀ। ବିଡ଼ାନାସୀ ଏକ ନମ୍ବର ୱାର୍ଡରେ ପାଞ୍ଚ ଜଣ ଶ୍ରମିକ ଡ୍ରେନ୍ ନିର୍ମାଣ କାମ କରୁଥିବା ବେଳେ ଡ୍ରେନ୍କୁ ଲାଗିକି ଥିବା ପାଚେରୀ ଦୁଇ ଜଣ ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ଦୁଇ ଆହତ ଶ୍ରମିକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଚିକିତ୍ସାଧୀନ ଅଛନ୍ତି। ଯାହା ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, କଟକରେ ଡ୍ରେନ୍ ନିର୍ମାଣ ବେଳେ ଅଘଟଣ, ପାଚେରୀ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି କଟକ ପଟାପଲା ଅଞ୍ଚଳର ଶଙ୍କରୀ। ଏନେଇ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଡ୍ରେନ୍ ନିର୍ମାଣ ବେଳେ ଅଘଟଣ, ପାଚେରୀ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଛି କଟକ ବିଡ଼ାନାସୀର ଏକ ନମ୍ବର ୱାର୍ଡରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଆପଣ ପ୍ରଥମେ ସେ ଦୃଶ୍ୟ ଦେଖିବାକୁ ଚାହିଁବି ଯେଉଁ ଘଟଣାସ୍ଥଳରେ ଆମେ ଉପସ୍ଥିତ ଅଛୁ। ବିଡ଼ାନାସୀର ଯେଉଁ ଏକ ନମ୍ବର ୱାର୍ଡ ରହିଛି, ଏଠାରେ ଦେଖନ୍ତୁ ନୂତନ ଯେଉଁ ଡ୍ରେନ୍ ଚାଲିଛି, ନିର୍ମାଣ ଚାଲିଛି, ସେଠି କାମ କରୁଥିଲେ ପାଞ୍ଚ ଜଣ ଶ୍ରମିକ। ଦୁଇ ଜଣ ଶ୍ରମିକ ଡ୍ରେନ୍ ପାଖରେ ରହିଥିଲେ, ଆଉ ତିନି ଜଣ ଦୂରରେ ଟିକେ ରହିଥିଲେ। ଦୁଇ ଜଣ ଶ୍ରମିକ ଯେଉଁ କାନ୍ଥ ପାଖରେ କାମ କରୁଥିଲେ, ସେ ଦୁଇ ଜଣ ଶ୍ରମିକ ଉପରେ କାନ୍ଥଟି ପଡ଼ିଯାଇଥିଲା, ଯାହାଫଳରେ ଦୁଇ ଜଣ ଗୁରୁତର ଭାବରେ ଉଦ୍ଧାର ହୋଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ, ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଜଣେ ଯିଏ ମୃତ୍ୟୁବରଣ କରିଛନ୍ତି, ଜଣେ ଶ୍ରମିକ ସେଠାରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହେଉଛି ଶଙ୍କୁରୀ ଏବଂ ତାଙ୍କର ଘର ପଟାପୋଲ, କଟକ ପଟାପୋଲ ଅଞ୍ଚଳରେ। ଆଉ ଜଣେ ଏବେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କଥା ହେଉଛି, ଯେତେବେଳେ ଏଠି ସେ ଡ୍ରେନ୍ କାମ କରୁଥିଲେ, ଏଠାରେ ତାଙ୍କର ସୁପରଭାଇଜର କିମ୍ବା ଯିଏ କଣ୍ଟ୍ରାକ୍ଟର କେହି ଉପସ୍ଥିତ ନଥିଲେ ଏବଂ କାମ କଲାବେଳେ ଯେ ସେଫ୍ଟି ମେଜର୍ସ ନେବା କଥା, ତାହା ମଧ୍ୟ ସେମାନେ କୌଣସି ନେଇନଥିଲେ ବୋଲି ଅଭିଯୋଗ ହେଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏଠାରେ ଜଣେ ନାବାଳକ ମଧ୍ୟ କାମରେ ଲଗାଯାଇଥିଲା, ଯିଏ କଣ୍ଟ୍ରାକ୍ଟର ଅଛନ୍ତି ସେ ନାବାଳକଙ୍କୁ ମଧ୍ୟ କାମରେ ଲଗାଇଥିଲେ। ତେଣୁ ଏଭଳି ବେପରୁଆ ଭାବେ କିଭଳି କାମ କରାଯାଉଛି, ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ସେ କୌଣସି ସୁପରଭାଇଜର ଏପଟେ ଉପସ୍ଥିତ ରଖୁନାହାନ୍ତି ବା କୌଣସି ଜେଇ ଏଠି ଉପସ୍ଥିତ ରହୁନାହାନ୍ତି, ଇଏ ଡ୍ରେନ୍ କାମ ଚାଲିଛି। ଏବଂ ଯେଉଁ ଡ୍ରେନ୍ ସାଇଟ୍ରେ ଯେଉଁ କାନ୍ଥଟି ରହିଥିଲା, ସେ ଡ୍ରେନ୍ କାନ୍ଥଟି ଦେଖନ୍ତୁ କେଉଁ ଅବସ୍ଥାରେ ରହିଥିଲା, ଯାହାଫଳରେ ଡ୍ରେନ୍ଟି ସେ ଯେଉଁ ଶ୍ରମିକଙ୍କ ଉପରେ ପଡ଼ିଥିଲା। ଆମେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନପା, ଯେଉଁମାନେ ଏଠି ଉପସ୍ଥିତ ଥିଲେ, ଯେଉଁମାନେ ଉଦ୍ଧାର କରିଛନ୍ତି ଶ୍ରମିକଙ୍କୁ, ଭାଇ ଆପଣ ଏଠି ଉପସ୍ଥିତ ଥିଲେ ଏବଂ ଘଟଣାଟା ଯେଉଁ ଘଟିଲା, ଦୁଇ ଜଣ ଶ୍ରମିକ ଚାପି ହୋଇଗଲେ ପାଚି ତଳେ, ଆପଣ ତାଙ୍କୁ ଉଦ୍ଧାର କରି ମେଡ଼ିକାଲ ମଧ୍ୟ ନେଇଥିଲେ, ଆକ୍ଚୁଆଲି ଘଟଣାଟା ସମ୍ପୂର୍ଣ୍ଣ ଭାବେ କ'ଣ ଘଟିଥିଲା ଏବଂ ଯେଉଁମାନେ କାମ କରୁଥିଲେ କଣ୍ଟ୍ରାକ୍ଟର ଉପସ୍ଥିତ ନଥିଲେ, ସୁପରଭାଇଜର ମଧ୍ୟ ଉପସ୍ଥିତ ନଥିଲେ, ବେପାର ଭାବେ କାମ କରୁଥିଲେ ଏମାନେ? ଆଜ୍ଞା, ଏଇ ଘଟଣାଟି ସାଢ଼େ ଗୋଟେ ଦୁଇଟା ଭିତରେ ଘଟଣା। ଏଠାରେ କଣ୍ଟ୍ରାକ୍ଟର ଯେତେବେଳେ କାମ କରିବାକୁ ଆସିଥିଲେ, ତାକୁ ସ୍ଥାନୀୟ ବାସିନ୍ଦା ବି କହିଥିଲେ, ଭାଇ କାନ୍ଥ ସାଙ୍ଗରେ ଆପଣ କିଛି ସେଫ୍ଟି ମେଜର୍ସ ନେଇକି କାମ କରନ୍ତୁ, ପ୍ରିକସନ୍ କିଛି ଦିଅନ୍ତୁ, କାନ୍ଥଟି ଭୁଷୁଡ଼ି ଯିବାର ଚାନ୍ସ ଅଛି। ସେ ବେପରୁଆ ଢଙ୍ଗ ଭାଗରେ ପାଞ୍ଚଟା ଲେବର ଆଣିକି କାମ କରୁଥିଲେ, କିନ୍ତୁ ଯେତେବେଳେ ଘଟଣା ଘଟିଲା ସେତେବେଳେ କୌଣସି ସୁପରଭାଇଜର୍ ନଥିଲେ, ତାଙ୍କୁ ଗାଇଡ଼ କରିବାକୁ କେହି ଲୋକ ନଥିଲେ, ଜଣେ ନାବାଳିକ ମଧ୍ୟ କାମ କରୁଥିଲେ ତା ଭିତରେ। ତାଙ୍କୁ ଆମେ କହିଥିଲୁ ଆଗରୁ, ଭାଇ ଦେଖିକି କାମ କର, କିନ୍ତୁ କୌଣସି ସେଫ୍ଟି ମେଜର୍ସ ନେଇନଥିଲେ, ସେଫ୍ଟି ପ୍ରିକସନ୍ ନେଇନଥିଲେ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା। ବାରମ୍ବାର ବିଡ଼ାନାସୀ ଅଞ୍ଚଳରେ ଏଭଳି ଘଟଣା ଘଟୁଛି। ଗତ ଚାରି ପାଞ୍ଚ ମାସ ତଳେ ବି ଏମିତି ଜଣେ ଶ୍ରମିକ, ଗୋଟେ ଡ୍ରେନ୍ କାମ ହେଉଥିଲା, ବେପରୁଆ ଭାବରେ ଗୋଟେ ପିଲା ବୁଡ଼ିକି ମରିଯାଇଥିଲା, ସେତେବେଳେ ବି ଆମେ ବିରୋଧ କରିଥିଲେ। ବିରୋଧ ତ ଆମେ କରୁଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କଟକ ମ୍ୟୁନିସିପାଲିଟି ତରଫରୁ ନିଆଯାଉନି। ଏଭଳି କଣ୍ଟ୍ରାକ୍ଟରମାନଙ୍କୁ ବ୍ଲାକ୍ଲିଷ୍ଟ କରିବା କଥା। ସେମାନେ ଶିଶୁ ଶ୍ରମିକ, ଛୋଟ ପିଲା, ଇନଏକ୍ସପିରିଏନ୍ସ ଲୋକଙ୍କୁ ଆଣି କାମ କରାଉଛନ୍ତି, ତାଙ୍କର କିଛି ଏକ୍ସପିରିଏନ୍ସ ନାହିଁ, ବଟ୍ ଏକ୍ସପିରିଏନ୍ସ ନଥିବା ଅଲଗା କଥା, ଏବଂ ସେଫ୍ଟି ମେଜର୍ସ ବି କିଛି ନାହିଁ, ହେଲମେଟ୍ ନାହିଁ, ତାଙ୍କୁ କାନ୍ଥଟା ପ୍ରୋଟେକ୍ସନ୍ ୱାଲ୍ କୁ ପ୍ରୋଟେକ୍ସନ୍ କରିବାକୁ କିଛି ଜିନିଷପତ୍ର ନାହିଁ। ଏଭଳି ବେପରୁଆ ଭାବରେ କାମ କରୁଛନ୍ତି, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁ। ଶ୍ରମିକ କେତେ ଜଣ ଏଠିଥିଲେ କାମ କରୁଥିଲେ? ପାଞ୍ଚ ଜଣ ପାଖାପାଖି କାମ କରୁଥିଲେ, କିନ୍ତୁ ତାଙ୍କୁ ଦୁଇ ଜଣ ଚାପି ହୋଇଗଲେ, କିନ୍ତୁ ସୁପରଭାଇଜର କେହି ନଥିଲେ, କଣ୍ଟ୍ରାକ୍ଟର ବି ନଥିଲେ, ଠିକାଦାରୀ ସଂସ୍ଥା ପକ୍ଷରୁ କେହି ବି ନଥିଲେ, ଆମ କଟକ ମ୍ୟୁନିସିପାଲିଟିର ଜେଇ ଆଷ୍ଟ ଇଞ୍ଜିନିୟର କେହି ଆଜ୍ଞା ନଥିଲେ, କିନ୍ତୁ କାହାକୁ କହି ଘଟିଲାଣି ଆମେ ଦେଖୁଛୁ, ଘଣ୍ଟେ ହେଲା ଆମେ ଆସିଲୁଣୁ, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ମଧ୍ୟ ଆସିନାହାନ୍ତି, କୌଣସି ଅଧିକାରୀ ଆସିନାହାନ୍ତି। ଏବେ ନିଜେ ଗ୍ରାମବାସୀଙ୍କ ତରଫରୁ ଆମେ ତାଙ୍କୁ ଉଦ୍ଧାର କରିକି ଅଟୋରେ ପଠାଇଛୁ, ଆମ୍ବୁଲାନ୍ସ ବି ଆସିବା ଡେରି ହେବାରୁ ଆମେ ଅଟୋରେ ପଠାଇଛୁ। ଅଶ୍ୱିନୀ ହସ୍ପିଟାଲରେ ଜଣେ ମୃତ୍ୟୁବରଣ କରିବାର ଖବର ଏବେ ପହଞ୍ଚୁଛି, ବହୁତ ଦୁଃଖଦ ଘଟଣା, କିନ୍ତୁ ଆଉ ଜଣେ ଆହତ ଅଛନ୍ତି। ଏଭଳି ଘଟଣା ବାରମ୍ବାର ଆଜ୍ଞା ଘଟୁଛି, ଶୁଣିବାକୁ ମିଳୁଛି ଗୁରୁତର ତାଙ୍କର ଗୋଡ଼ ଉପରେ ପଡ଼ିଥିଲା, ଗୁରୁତର ଥିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସ୍ଥାନୀୟ ଲୋକ ଯିଏ ତାଙ୍କୁ ଉଦ୍ଧାର କରିଥିଲେ, ଶ୍ରମିକଙ୍କୁ ଯିଏ ଉଦ୍ଧାର କରିଥିଲେ, ସେ କହୁଥିଲେ ଦୁଇ ଜଣଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା ଏବଂ ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ଅଛି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେ ମଧ୍ୟ ଏକଥା କହୁଥିଲେ ଯେଉଁ କଣ୍ଟ୍ରାକ୍ଟର ରହିବା କଥା ସେମାନେ ନାହାନ୍ତି, ସୁପରଭାଇଜର ଯିଏ କାମ ତଦାରଖ କରିବା କଥା ସେମାନେ ମଧ୍ୟ ଉପସ୍ଥିତ ନଥିଲେ, ବେପାର ଭାବେ କାମ କରୁଥିଲେ, କେବଳ ଶ୍ରମିକମାନେ ଏଠି ଉପସ୍ଥିତ ରହି କାମ କରୁଥିଲେ। ଏବଂ ଯେଉଁ ଡ୍ରେନ୍ଟି ଆପଣ ଦେଖୁଛନ୍ତି, ଡ୍ରେନ୍ ଦେଖୁଛନ୍ତି ସେଫ୍ଟି ମେଜର୍ସ ଯାହା ବ୍ୟବହାର କରିଥିଲେ ଶ୍ରମିକମାନେ ତାହା ମଧ୍ୟ ନଥିଲା। ଏବଂ ଯେଉଁ ୱାଲ୍ଟି ରହିଥିଲା ଦେଖନ୍ତୁ, ସେ ୱାଲ୍ଟି ପୁରା ଡ୍ରେନ୍କୁ ଲାଗିକି ରହିଛି, ତାକୁ ବଲା ଦେଇକି ଷ୍ଟେ କରିବା କଥା, ତାକୁ ମଧ୍ୟ କରାଯାଇନଥିଲା, ଯାହାଫଳରେ ଏ ଡ୍ରେନ୍ଟି ଶ୍ରମିକ ଉପରେ ପଡ଼ିଯାଇଥିଲା ଏବଂ ଗୋଟେ ବଡ଼ ଅଘଟଣ ଘଟିଛି, ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ସ୍ଥାନୀୟ ଲୋକଙ୍କର ଦାବି, ଯେଉଁ ଲୋକଟି ମରିଛି ଯିଏ ପଟ୍ଟାପଲ ଅଞ୍ଚଳର, ତାଙ୍କର ଚାରି ଚାରିଟି ଝିଅ ଅଛି, ତାଙ୍କୁ କ୍ଷତିପୂରଣ କଣ୍ଟ୍ରାକ୍ଟର ଦିଅନ୍ତୁ, ନଚେତ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟ କ'ଣ କରାଯାଉ, ତାଙ୍କୁ ବ୍ଲାକ୍ଲିଷ୍ଟେଡ଼ ମଧ୍ୟ କରାଯାଉ, ଯେହେତୁ ସେ କାମ ବେପାର ଭାବେ କରିଛନ୍ତି, ତାଙ୍କୁ ଏଠୁ ବ୍ଲାକ୍ଲିଷ୍ଟେଡ଼ କରାଯାଉ। ତେଣୁ ସ୍ଥାନୀୟ ଲୋକଙ୍କ ଦାବି ସହିତ ତାଙ୍କ ପରିବାର ଲୋକଙ୍କର ଦାବି ମଧ୍ୟ ଏକଥା ଆସୁଛି, ତାଙ୍କ ସାହି ଲୋକ ଯିଏ ଅଛନ୍ତି, ସେ ମୃତକଙ୍କର ସାହି ଲୋକ, ସେ ମଧ୍ୟ ଏକଥା କହୁଛନ୍ତି କି ଯେ କଣ୍ଟ୍ରାକ୍ଟର ରହିଛି ସେ ବେପାର ଭାବେ କାମରେ ଲଗାଇଥିଲା ଏବଂ ନାବାଳକଙ୍କୁ ମଧ୍ୟ କାମରେ ଲଗାଇଥିଲା। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ କଣ୍ଟ୍ରାକ୍ଟ କାମ ଯାହାକୁ ଦିଆଯାଏ, ଯେ ଠିକା ସଂସ୍ଥା ଯାହାକୁ ଦିଆଯାଏ କାମ କରିବା ପାଇଁ, ସୁପରଭାଇଜର ତାକୁ ସୁପରଭିଜନ କରିବା କଥା, କିନ୍ତୁ ସୁପରଭାଇଜର ମଧ୍ୟ ଉପସ୍ଥିତ ନଥିଲେ। ତେଣୁ ଏଠି କହିପାରିବା ଯେଉଁ କଣ୍ଟ୍ରାକ୍ଟର ବା ଯିଏ ଠିକା ସଂସ୍ଥା ରହିଛନ୍ତି ସେ ବେପାର ଭାବେ କାମ କରୁଥିଲେ। ଡ୍ରେନ୍ ନିର୍ମାଣ କାମ କରୁଥିବା ବେଳେ ଡ୍ରେନ୍କୁ ଲାଗିକି ଥିବା ପାଚେରୀ ଦୁଇ ଜଣ ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ଜଣେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ଆଉ ଜଣେ ଶ୍ରମିକ ଏବେ ମଧ୍ୟ ଚିକିତ୍ସିତ ଅଛନ୍ତି। ସବୁଠୁ ବଡ଼ କଥା, ଲୋକଙ୍କ ଅଭିଯୋଗ ସତ୍ତ୍ୱେ, ଲୋକଙ୍କ ସତର୍କ କରାଇବା ପରେ ମଧ୍ୟ କଣ୍ଟ୍ରାକ୍ଟର କୌଣସି ସେଫ୍ଟି ମେଜର୍ ନେଇନଥିଲେ ଓ ବେପରୁଆ ଭାବରେ କାମ କରୁଥିଲେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।